ପରିମିତିର ଫାର୍ଷ୍ଟ ଚାପ୍ଟର ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ ଜାଣିବା। ତା ପୂର୍ବରୁ ବୃତ୍ତ କ'ଣ ଜାଣିବା, ବୃତ୍ତ କାହାକୁ କୁହାଯାଏ, ଯଦି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୈର୍ଘ୍ୟ ବିଶିଷ୍ଟ ସମଦୂରବର୍ତ୍ତୀ ଅଞ୍ଚଳରେ ଯେଉଁ ଆବଦ୍ଧ କ୍ଷେତ୍ର ରହୁଛି ତାକୁ ଆମେ ବୃତ୍ତ କହିବା। ତ ଏଇଟାକୁ କ'ଣ କହିବା, ଆମେ ବୃତ୍ତର କେନ୍ଦ୍ରରୁ, ଇଏ ଯଦି କେନ୍ଦ୍ରବିନ୍ଦୁ ହେଉଛି ଓ, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯଦି ଆମେ ଯୋଗ କରିବା, ଯେଉଁ ବିନ୍ଦୁରେ ଛେଦ କରେ ତା ନାଁ ଯଦି ଏ ଦେଲେ, ତାହେଲେ ଓଏକୁ ଆମେ କ'ଣ କହିବା, ବୃତ୍ତର ବ୍ୟାସାର୍ଥ କହିବା। ଆଉ ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଆମେ ଓ ଏ ଆଉ ବିକୁ ଯୋଗ କରିବା, ତାହେଲେ ଆମେ ଆକୁ କ'ଣ କହିବା, ବୃତ୍ତର ବ୍ୟାସ କହିବା। ତ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସକୁ ଆମେ ଡି କହିଥାଉ, ବ୍ୟାସାର୍ଥକୁ ଆର। ତ ଆର୍ ଇଜ୍ ଇକ୍ୱାଲ୍ ଟୁ, ସରି, ଡି ଇଜ୍ ଇକ୍ୱାଲ୍ ଟୁ ଟୁ ଆର୍, ବା ଆର୍ ଇଜ୍ ଇକ୍ୱାଲ୍ ଟୁ ଡି ବାଇ ଟୁ ଆମେ କହିପାରିବା। ତ ଆମେ ବୃତ୍ତର ପରିଧି ଜାଣିବା କ'ଣ, ବୃତ୍ତର ପରିଧିର ଫର୍ମୁଲା। ତ ବୃତ୍ତର ପରିଧି କହିଲେ କ'ଣ ବୁଝିବା, ବୃତ୍ତ ଉପରେ ଯେକୌଣସି ବିନ୍ଦୁରୁ ଯଦି ଆମେ ଷ୍ଟାର୍ଟ କରିବା, ଗୋଟେ ଥର ବୃତ୍ତ ଉପରେ ଘୁରି ଆସି ପୁଣି ସେଇଠି ଯେଉଁ ପହଞ୍ଚିବା ଯେଉଁ ବିନ୍ଦୁରେ, ତ ତାକୁ ଆମେ କହିବା ବୃତ୍ତର ପରିଧି କହିବା। ତ ବୃତ୍ତର ପରିଧି ପାଇଁ ଫର୍ମୁଲା ହେଉଛି, ବୃତ୍ତର ପରିଧି ହେଉଛି ଟୁ ପାଇ ଆର୍। ତ ଏଠି ପାଇର ମୂଲ୍ୟ ସାଧାରଣତଃ ହୋଇଥାଏ କେତେ, ବାଇଶ ବିଭକ୍ତକ ସାତ ହୋଇଥାଏ। ତ ପାଇର ମୂଲ୍ୟ ବାଇଶ ବିଭକ୍ତକ ସାତ ନେଇ ଆମେ ବୃତ୍ତର ପରିଧି ବାହାର କରିବା। ତ ବୃତ୍ତର ପରିଧି ପରେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ ଯଦି ଏକ୍ଜାମ୍ପଲ୍ ଧରିନିଅ, ଆର୍ ଆମକୁ ଦେଇଛି ଏକୋଇଶ ସେଣ୍ଟିମିଟର, ତାହେଲେ ବୃତ୍ତର ପରିଧି ଆମକୁ ଧରିନିଅ ପଚାରିଛି, ପରିଧି ଆମକୁ ପଚାରିଛି, ତ ପରିଧି କେତେ ହେବ, ନା ପରିଧି ହେଇଯିବ ଟୁ ପାଇ ଆର୍, ଟୁ ପାଇ ଆର୍। ତ ଟୁ ଇଣ୍ଟୁ ପାଇ ହେଲା ବାଇଶ ବ୍ୟକ୍ତକ ସାତ, ଇଣ୍ଟୁ ଆର୍ ହେଇଗଲା ଆମର ଏକୋଇଶ ଦେଇଛି, ତ ଇଏ ହେଇଗଲା ସାତ ତିରି ଏକୋଇଶ, ତ ଇଏ ତିନି ଦୁଗୁଣେ ଛଅ, ତ ବାଇଶଶହ ଶହେ ବତିଶ ସେଣ୍ଟିମିଟର ହେଇଗଲା କ'ଣ, ବୃତ୍ତର ପରିଧି। ଏତିକି ଜିନିଷ ବୁଝିଗଲା। ତାପରେ ବୃତ୍ତର ସରି କ୍ଷେତ୍ରଫଳ ଏ ପରେ ବିଷୟରେ, ତ ବୃତ୍ତର ପରିଧି ପରେ ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ ବୃତ୍ତର ଚାପର ଦୈର୍ଘ୍ୟ ଚାପ କ'ଣ, ଯଦି ଆମେ ଗୋଟେ ବୃତ୍ତ ଇଏ ହେଲା, ଇଏ ଯଦି ଗୋଟେ ବୃତ୍ତ ହେଉଛି, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ଓ ଏ ଓ ବି, ତ ଏଇ ବିନ୍ଦୁ ଯଦି ଏକ୍ସ ଦେଲେ, ତାହେଲେ ଏଇ ଏ ଏକ୍ସ ବିକୁ ଆମେ କହିବା ବୃତ୍ତର ଚାପ। ତ ଏଇ ଏ ଏକ୍ସ ବିର ଦୈର୍ଘ୍ୟକୁ ଆମେ କହୁଛେ ଚାପର ଦୈର୍ଘ୍ୟ। ତ ଚାପର ଦୈର୍ଘ୍ୟ ହେଉଛି ଏଲ୍, ଫର୍ମୁଲା ସେଥିପାଇଁ ହେଉଛି ଥିଟା ବାଇ ଶହେ ଅଶୀ ଇଣ୍ଟୁ ପାଇ ଆର୍, ଇଏ ହେଇଗଲା ବୃତ୍ତର ଚାପର ଦୈର୍ଘ୍ୟ, ଇଏ ହେଇଗଲା ବୃତ୍ତର ଚାପର ଦୈର୍ଘ୍ୟର ଫର୍ମୁଲା। ଏଲ୍ ଇଜ୍ ଇକ୍ୱାଲ୍ ଟୁ ଥିଟା ବାଇ ଶହେ ଅଶୀ ଇଣ୍ଟୁ ପାଇ ଆର୍, ଏ ଫର୍ମୁଲାକୁ ମନେ ରଖିବ। ତାପରେ ଆଉ ଗୋଟେ ଫର୍ମୁଲା ହେଉଛି ଆମର ବୃତ୍ତକଳାର ପରିସୀମା ଆମେ ବାହାର କରିବା। ତ ବୃତ୍ତକଳାର ପରିସୀମା କେଉଁଟା, ୟାକୁ ବି ଏ ଲେଖିପାରିବା, ଏଲ୍ ଇଜ୍ ଇକ୍ୱାଲ୍ ଟୁ ଥିଟା ବାଇ ତିନିଶହ ଷାଠିଏ ଇଣ୍ଟୁ ଟୁ ପାଇ ଆର୍, ଟୁ ପାଇ ଆର୍ ମିନ୍ସ ବୃତ୍ତର ପରିଧି ଇଏ, ତାକୁ ଏଇଭଳି ଭାବେ ଆମେ ମଧ୍ୟ ଲେଖିପାରିବା। ତ ଏଇଠି ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ହେଲେ ବୃତ୍ତ କଳା କ'ଣ ଦେଖିବା, ପ୍ରଥମେ ବୃତ୍ତକଳାର ପରିସୀମା, ତ ବୃତ୍ତକଳାର ପରିସୀମା ହେଉଛି ଆମର ଦେଖ, ଏ ଯେଉଁ ଓ ଏ, ଓ ଏ ଏକ୍ସ ବି ରହିଲା, ୟାକୁ ଆମେ କହୁଛୁ ବୃତ୍ତକଳା। ତ ଏହାର ପରିସୀମା ମାନେ ଓ ଏ ଓ ବିର ଦୈର୍ଘ୍ୟ ଆଉ ଏ ଏକ୍ସ ବିର ଦୈର୍ଘ୍ୟ ମିଶିକି ଯାହା ହେବ ସେ ହେବ ବୃତ୍ତକଳାର ପରିସୀମା। ତ ବୃତ୍ତକଳାର ପରିସୀମା ଇଜିକ୍ୱାଲ୍ ଟୁ କେତେ ହେବ, ଦେଖ ଓ ଏ ହେଲା ଆର୍ ବ୍ୟାସାର୍ଦ୍ଧ, ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ଓ ଏ ହେଲା ଆର୍, ଓ ବି ହେଲା ଆର୍, ଇଏ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବୃତ୍ତର ବ୍ୟାସାର୍ଦ୍ଧ, ତ ଇଏ ଆର୍ ପ୍ଲସ୍ ଆର୍ କେତେ ହେଇଗଲା, ନା ଟୁ ଆର୍ ହେଇଗଲା, ଟୁ ଆର୍ ପ୍ଲସ୍ ଏ ଏକ୍ସ ବି ହେଉଛି କ'ଣ, ବୃତ୍ତର ଚାପ, ତ ବୃତ୍ତର ଚାପର ଦୈର୍ଘ୍ୟ ହେଉଛି ଏଲ୍, ତ ଇଏ ହେଇଯିବ ଏଲ୍, ବା ଏଲ୍ ଜାଗାରେ ଆମେ ମଧ୍ୟ ପକାଇ ପାରିବା ଟୁ ଆର୍ ପ୍ଲସ୍ ଥିଟା ବାଇ ଶହେ ଅଶୀ ଇଣ୍ଟୁ ପାଇ ଆର୍। ତ ମେନ୍ ହେଉଛି ଆକୁ ମନେ ରଖିବା, ଏଲ୍ ପ୍ଲସ୍ ଟୁ ଆର୍ ହେଉଛି ବୃତ୍ତକଳାର ପରିସୀମା, ହେଉଛି ଏଲ୍ ପ୍ଲସ୍ ଟୁ ଆର୍। ତାପରେ ଆମେ ଏକ୍ଜାମ୍ପଲ୍ ଶିଖିବା, ଏପରେ ଆମେ ଉଦାହରଣ କରିବା, ଉଦାହରଣ ଏକ ତ ଆମେ କରିସାରିଛୁ ବୃତ୍ତର ପରିଧି ବାହାର କରିକି, ତ ଏକ୍ଜାମ୍ପଲ୍ ଟୁ କରିବା ଆମେ। ଏକ୍ଜାମ୍ପଲ୍ ଟୁ କ'ଣ ଦେଇଥିଲା, ଦେଇଥିଲା ଯେ ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ ଦେଇଛି ଏକାନବେ ସେଣ୍ଟିମିଟର, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି ପଇଁଚାଳିଶ ଥର ଘୁରିଲେ
ଏହା କେତେ ରାସ୍ତା ଅତିକ୍ରମ କରିବ। ତ ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ ଦେଇଛି 91 ସେଣ୍ଟିମିଟର। ତ ଗୋଟେ ଶଗଡ଼ ଚକର ଅର ହେଉଛି କ'ଣ, ଗୋଟେ ବୃତ୍ତ ହେଉଛି। ତ ଆର୍ ଦେଇଦେଲେ ଆମକୁ କେତେ, 91 ସେଣ୍ଟିମିଟର ଆମକୁ ଦେଇଦେଇଛି, ଆର୍ ଦେଇଦେଇଛି 91 ସେଣ୍ଟିମିଟର। ତାପରେ ସେ କ'ଣ କହୁଛି, ତ ଦେଖ ଯଦି ଗୋଟେ ଶଗଡ଼ ଚକ ଦେଇଛି, ଏ ଧରଣ ଶଗଡ଼ ଚକ ହେଉଛି, ତ ଶଗଡ଼ ଚକ ଥରେ ଘୂରିବ ମାନେ ସେ କେତେ ମିଟର ରାସ୍ତା ଯିବ, କେତେ ରାସ୍ତା ଅତିକ୍ରମ କରିବ, ନା ତା ପରିଧି ଯେତିକି ସେ ସେତିକି ରାସ୍ତା ଅତିକ୍ରମ କରିବ, ତା ପରିଧି ଯେତିକି ହେବ ସେ ସେତିକି ରାସ୍ତା ହିଁ ଅତିକ୍ରମ କରିବ ଶଗଡ଼ ଚକ ଗୋଟେ ଥରରେ। ତାହେଲେ ସେ କହୁଛି ଯଦି ଆର୍ ହେଇଗଲା 91 ସେଣ୍ଟିମିଟର, ତା'ର ଆମେ ପରିଧି ବାହାର କରିବା, ତ 2πr କେତେ ହେଇଯିବ, 2πr ହେଇଯିବ ଏଠି 2×22^7×r ହେଇଗଲା 91, ଇଏ ହେଇଗଲା 13^7×91। ତ ଇଏ ହେଇଯିବ କ'ଣ, ଏହାକୁ ଆମେ ଲେଖିପାରିବା 2×11^13। ତ ଇଏ ହେଇଯିବ କେତେ, 13 ହେଇଯିବ 52×11। 11କୁ ଆମେ କ'ଣ ସଂଖ୍ୟାରେ ଗୁଣନ କରିବା ସହଜ, ତ ଇଏ କେତେ ହେଇଯିବ 5, 2 ଲେଖିବା, ତାକୁ ଆଡ଼୍ କରିଦେବା, ତ ଇଏ କେତେ ହେଇଯିବ 7 ହେଇଯିବ। ତ 572 ସେଣ୍ଟିମିଟର ହେଇଯିବ। ତାହେଲେ ବୃତ୍ତର ପରିଧି କେତେ ହେଇଗଲା, ଏଠି ବୃତ୍ତର ପରିଧି ହେଇଗଲା 572 ସେଣ୍ଟିମିଟର। ତାହେଲେ ସେ ଥରେ ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ, ସେ 572 ମିଟର, ସରି 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ। ସେ ଯେହେତୁ କେତେ 45 ମିଟର ଘୁରୁଛି ରାସ୍ତା ଅତିକ୍ରମ କରିବା ପାଇଁ, 45 ଥର ଘୁରୁଛି, ତାହେଲେ ସେ ମୋଟ କେତେ କେତେ ରାସ୍ତା ଅତିକ୍ରମ କରିବ, ତ ମୋଟ ରାସ୍ତା ଅତିକ୍ରମ କରିବ, ମୋଟ ରାସ୍ତା ଅତିକ୍ରମ କରିବ 572×45। ତ ଯେତିକି ହେବ ସେତିକି ସେଣ୍ଟିମିଟର ସେ କ'ଣ କରିବ, ନା ରାସ୍ତା ଅତିକ୍ରମ କରିବ। ତାକୁ ଆମେ ଗୁଣନ କରିଦେଲେ କେତେ ହେଇଯିବ, 572କୁ ଯଦି ଆମେ 45 ଗୁଣନ କରିବା, ଆମେ ଏମିତି କରିପାରିବା 572×3×15 କରିପାରିବା। ତ 572କୁ ପ୍ରଥମେ ଆମେ 3×ଗୁଣନ କରିବା, 572କୁ 3×ଗୁଣନ କଲେ କେତେ ହେଇଯିବ ଆମର, 3×6 = 321, 2×3×5=15, 2×17 1716×15, 15 କରି ଆମକୁ ସହଜ ହେବ କେମିତି, ନା ଆକୁ ଆମେ ଲେଖିପାରିବା 1716×10^5। ତ କେତେ ହେଇଯିବ, 1716×10^5 ଅଧା କରିବା, ଗୋଟେ ଜିରୋ ଦେଇଦେବା 5 ଗୁଣନ କଲେ, ତ ଇଏ ହେଇଯିବ 2×16 = 1, 11×2×5=10, 1×2×10 ତ ଇଏ ହେଇଯିବ 8580 ହେଇଯିବ। ତ ଟୋଟାଲ ଇଏ କେତେ ହେଇଯିବ ଆମର, ହେଇଯିବ 25740 ସେଣ୍ଟିମିଟର ହେଇଯିବ। ତାହେଲେ 45 ଥର ଘୁରିଲେ ସେ 25740 ସେଣ୍ଟିମିଟର ଅତିକ୍ରମ କରିବ ଦୂରତା। ଏକ୍ଜାମ୍ପଲ୍3 କରିବା, ଏକ୍ଜାମ୍ପଲ୍3ରେ କ'ଣ ଦେଇଛି, ଦେଇଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5.50 ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦେଇଛି ଆମକୁ 22/7। ସେ କହୁଛି ଟୋଟାଲ ଗୋଟେ 28 ମିଟର ବ୍ୟାସାର୍ଦ୍ଧ ଥିଲା, ମାନେ ଆର୍ ଆମକୁ ଦେଇଦେଇଛି 28 ମିଟର। ତା ସହିତ ସେ କ'ଣ କହୁଛି, ନା ଇଏ ହେଉଛି ଗୋଟେ ଅର୍ଦ୍ଧବୃତ୍ତାକାର ଜମି, ତ ତାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5.50 ଖର୍ଚ୍ଚ ହୁଏ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। ତ ଅର୍ଦ୍ଧବୃତ୍ତ ହେଲେ ଦେଖ ଇଏ ହେଇଯାଉଛି ଆମର ଧନ ପୁରାବୃତ, ଇଏ ଗୋଟେ ପୁରାବୃତ ହେଇଯାଉ, ସେ ଦେଇଛି କିନ୍ତୁ କ'ଣ ଆମକୁ ଅର୍ଦ୍ଧବୃତ୍ତାକାର ଜମି। ତାହେଲେ ଏଇ ତକ ହେବ ଅଧାବୃତ, ମାନେ ଇଏ ଏଇ ତକକୁ ଆମେ କ'ଣ କରିବା, ବାଡ଼ ଦେବା। ଯଦି ୟା ଉପରେ ବାଡ଼ ଦେବା, ତାହେଲେ ବ୍ୟାସ ଉପରେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ, ବାଡ଼ ଦେବାକୁ ପଡ଼ିବ, ବୁଝିହେଲା। ତ ବ୍ୟାସ ଉପରେ ମଧ୍ୟ ଆମକୁ ବାଡ଼ ଦେବାକୁ ପଡ଼ିବ। ତ ଏଇଠି ଅର୍ଦ୍ଧବୃତ୍ତର ପରିସୀମା ଆମେ ବାହାର କରିବା, ତ ବାଡ଼ କାହା ଉପରେ ଦେବା, ଆମେ ତା'ର ପରିସୀମା ଉପରେ ଦେବା। ଯଦି ଟୋଟାଲ ବୃତ୍ତ ଥାଆନ୍ତା, ଆମେ ଟୋଟାଲ ବୃତ୍ତର ପରିସୀମା ବାହାର କରିଥାନ୍ତେ, ବୃତ୍ତର ପରିଧି ଉପରେ ଆମେ କ'ଣ କରିଥାନ୍ତେ, ବାଡ଼ ଦେଇଥାନ୍ତେ। ତ କିନ୍ତୁ ଏଇଟା ଅର୍ଦ୍ଧବୃତ୍ତ ଅଛି, ତ ଅର୍ଦ୍ଧବୃତ୍ତର ପରିସୀମା ଉପରେ ଆମେ ବାଡ଼ ଦେବା, ତ ଅର୍ଦ୍ଧବୃତ୍ତର ପରିସୀମା ଏଠି ଆମେ ବାହାର କରିବା, ଅର୍ଦ୍ଧବୃତ୍ତର ପରିସୀମା ଆମେ ଏଠି ବାହାର କରିବା। ତ ଅର୍ଦ୍ଧବୃତ୍ତର ପରିସୀମା ହେଉଛି πାଇ ଆର୍ + 2r, ଇଏ ବି ଗୋଟେ ଫର୍ମୁଲା, ଆକୁ ମନେ ରଖିବ। ଅର୍ଦ୍ଧବୃତ୍ତର ପରିସୀମା ହେଉଛି πାଇ ଆର୍ + 2r, ଆମେ ବାହାର କରିବା କ'ଣ, πାଇ ଆର୍ + 2r। ତ πାଇ ଆର୍ କେତେ, ପାଇ ହେଲା 22/7 ଦେଇଦେଇଛି ଆମକୁ, 22/7 ଦେଇଛି, କିନ୍ତୁ ଆର୍ ଦେଇଦେଇଛି କେତେ, 28 ମିଟର ଦେଇଛି। ଯଦି ଆର୍ ହେଲା 28 ମିଟର ପ୍ଲସ୍ ତା ସହିତ ଆମେ କରିବା 2r, 2×r ହେଲା 28, ତ ଇଏ ହେଇଗଲା କେତେ, 7×6 = 28, ତ 22×88+28×56, ଇଏ ହେଇଗଲା, ତ ଇଏ ଆମର କେତେ ହେଇଯାଉଛି, 144 ମିଟର ହେଇଯାଉଛି। ତାହେଲେ ଅର୍ଦ୍ଧବୃତ୍ତାକାର ଯେଉଁ ଜମି ଥିଲା ତା'ର ପରିସୀମା କେତେ ହେଇଗଲା, ଅର୍ଦ୍ଧବୃତ୍ତ ଜମିର ପରିସୀମା ହେଇଯାଉଛି 144 ମିଟର। ସେ କହୁଛି ଗୋଟେ ମିଟର ବାଡ଼ ଦେବା ପାଇଁ 5.50 ଖର୍ଚ୍ଚ ହୁଏ, ଏକ ମିଟର ବାଡ଼ ଦେବା ପାଇଁ
देवा पाई खर्च हुए 5.50 टंका खर्च हुए ताले आम कत मीटर बाड़ दौचे ताले 144 मीटर बाड़ देवाई बाड़ देवाई खर्च हे हेब 144 गुणन 5.50 एति टा खर्च आपको गुणन केमी कर देख 144 रो 5 गुण डायरेक्ट करदे तापर ता अधा कर मिसेद तो 144 रो 5 गुण जो आम करवा से कौन हम 5 द्वारा गुणन कले आम कौन करवा जो संख्या को 5 द्वारा गुणन करवा से संख्या अधा करदे और डाण पट गोटे 0 देदे तो 144 रो अधा आमर के 72 हो तो 72 अधा कले आम तो 720 हो 0 देदे तो 144 को आम जब 5 गुणन करुच 720 पुणी कौन करें 0.5 गुणन करुच 0.5 गुणन करुच मैंने से संख्यार अधा से संख्या अधा मैंने से पुणी आम के मिस 72 मिसेवा जो 72 मिसेवा से आमर के 792 हो तो डायरेक्ट एमती गुणन करके सैड 792 टाँचा लिखिपर अत अर्धवृत्तकार जमीर बाड़ देवाई कार जमि बाड़ देवाई बाड़ देवाई 792 टंका खर्च बुझेगा ये गला तीन टा उदाहरण।